हेलो स्टूडेंट, वेलकम टू एमआर स्टडीज। आज आम सप्तम श्रेणी द्वितीय अध्याय जोटा अच्छे पृथ्वीर आभ्यंतर एवं पृथ्वीर आभ्यंतर द्वितीय पाठ जोटा अच्छे शिला और खनिज से विषय में आम आलोचना करवा। तो आज आम पढ़ा कौन आज पढ़ा जो पृथ्वीर जो पृथ्वी पृष्ठर आरंभ कर पृथ्वीर गभीरता पर्यंत आम जो तीनोटी स्तर देखुचे भूत्यक मांटाल और कोर से गुड़िक आलोचना करवा। तो आम जेहेतु पृथ्वी ग्रह रे बसवास करुचे पृथ्वी ग्रह रे जेते भी जीवजंतु गुड़िक बसवास करुचंती ता सहित उद्भिद हो किंबा ता सहित अनेक प्राणी माने रहुचंती तो से माने पृथ्वी रे सेई ऊपर स्तर रे रहुचंती एवं से माने ए पृथ्वी रे ही जीवजगत सृष्टि जेहेतु होई सारिची तो से जीवजगत सृष्टि हेबा सहित से माने मध्य से माने खाप कोई पृथ्वी पृष्ठ रे बसवास करुचंती। ता सहित आम जितेबले देखा तो ये पृथ्वी पृथ्वी हूँ एक ग्रह जो टी पृथ्वी तार घूर्णन कर पृथ्वी से अहर सदा सर्वदा से घूरी बुली थाए घूरी बुलवा सहित पृथ्वीर ता अभ्यंतर आम जिते बड़े देखा पृथ्वीर अभ्यंतर को जी पृथ्वीर भितर पट को आम जिते जा पृथ्वीर भितर आम जिते देखा तो पृथ्वीर भितर पट घूर्णन करें। साधारणतः पृथ्वी क्यों दिग पाने घूर्णन करें साधारणतः भाव जिते बड़े कहूँ पृथ्वीटा पश्चिम दिग्वर पूर्व दिग्कू घूर्णन करें। सहित आम जो घर याचे कि वृक्ष देखुचे किंवा विभिन्न प्रकार शिल्प देखुचे कलकारखाना देखुचे ये प्रत्येक जिनस गुड़िक पृथ्वी तार ऊपर स्तर से ही निर्माण करपृथ्वीर तार उप स्तर से ही आम रही समस्त कार्यगुड़ करुचु। तो आम जितेबले देखा पृथ्वीर तार अभ्यंतर को आम देखा अर्थात पृथ्वीर तार भितर पट को आम जिते देखा पृथ्वीर भितर पट को मुख्यतः भाव तीन भाग में विभक्त करमती आम गोटे प्याज देखुचु तो से प्याज को जो आम खोलु तार गोटे स्तर भाई स्तर स्तर को स्तर देखा मिलता है ठीक से ही भाई भाव पृथ्वीर स्तर गुड़िक भाग में विभक्त कर। तो आज आम आलोचना करवा स्तर गुड़िक को पृथ्वीर स्तर को आम जिते देखा पृथ्वीर सभा उपर जो प्रथम प्रथम स्तर टी जो देखा पाऊचे तो से प्रथम स्तर टी हूँ पाने कौटा भूत्यक पृथ्वीर स्तर को मुख्यतः भाव पृथ्वीर तार अभ्यंतर स्तर को आम जिते विचार करुचे तो पृथ्वीर तार स्तर को पाने के भाग में विभक्त कर मुख्यतः भाव में तीन भाग में विभक्त करथा आम लिखिपर जथा आम लिखा आई रे जोटा अच्छी ताला भूत्यक द्वितीय स्तर टी जोटा अच्छी मांटाल तृतीय स्तर टी हूँ पाने कोर। जिते पृथ्वीर तार अभ्यंतर को आम जिते जाऊे पृथ्वीर तार अभ्यंतर को आम जिते जाऊे तो देखा पाइबा प्रथम स्तर टी जो अच्छे पाने कौटा प्रथम स्तर टी अच्छे भूत्यक भूत्यक आम कहीपर द्वितीय स्तर कथा आम जिते विचार कर द्वितीय स्तर टी अच्छे मांटाल तृतीय स्तर कथा आम जिते विचार कर तृतीय स्तर टी आम देखा पाइबा कोर। तो यह भाव में पृथ्वी को तार अभ्यंतर को साधारणतः भाव तीन भाग में विभक्त कर मन रखा पड़े पाने सहित आम आलोचना करवा प्रथम भूत्यक स्तर भूत्यक स्तर तार गठन किभली होती भूत्यक स्तर क्यों धातु को नहीं निर्माण कर गठित होगुड़ को आम आलोचना करवा देखा भूत्यक किभली भाव गठित हो। तो देखा आम पृथ्वी जोटा ऊपर स्तर कहे आम ताको भूत्यक कहे तो ये भूत्यकटा आम जिते देखु तो भूत्य आम साधारणतः भाव में जो जीवगुड़िक रोच कि मनुष्य मैंने रोचान कि जो जीवजंतु गुड़िक रोचे सहित उद्भिद रोच तो ये प्रत्येक जिनस क्योंटे रोच पे भूत्यक हिं रोच आम तो भूत्यक भूत्यक आम जिते देखु तो भूत्यक शिणारे ही गठित होता है तार सहित आम भूत्यक तल को जिते जा पृथ्वीर तल को जिते जा तो से आम देखा पाइबा जो भूत्यक स्तर और भूत्यक स्तर में अनेक शिलागुड़िकमें देखा पाई सहित आम जिते भूत्यक स्तर कथा कहे तो भूत्यक स्तर
ତାର ମୋଟେଇ କଥା ଆମେ ଯେତେବେଳେ କହିବା ବା କହିବା ତ ଭୂତ୍ୟ ସାଧାରଣତଃ ଭାବେ ମହାଦେଶରୁ ବା ଯେଉଁ ମହାଦେଶ କଥା କହୁଛି ଆମେ ମହାଦେଶରୁ ପ୍ରାୟ ଏହା 50 କିଲୋମିଟର ପର୍ଯ୍ୟନ୍ତ ତଳକୁ ଅଛି। କେତେ କିଲୋମିଟର ପର୍ଯ୍ୟନ୍ତ ପିଲାମାନେ 50 କିଲୋମିଟର ପର୍ଯ୍ୟନ୍ତ ତଳକୁ ଅଛି। ତା ସହିତ ଆମେ ମହାସାଗରରୁ ଯେତେବେଳେ ଆଲୋଚନା କରିବା ମହାସାଗର ମହାସାଗରରୁ ଆମେ ଯେତେବେଳେ ବିଚାର କରିବା ମହାସାଗର ତା ନିମ୍ନରୁ ଆମେ ଯେତେବେଳେ ମାପିବା ତ ଏଇ ଭୂତ୍ୟ ସ୍ତରଟି କେତେ କିଲୋମିଟର ପର୍ଯ୍ୟନ୍ତ ପିଲାମାନେ 5 କିଲୋମିଟର ପର୍ଯ୍ୟନ୍ତ କେତେ କିଲୋମିଟର ପର୍ଯ୍ୟନ୍ତ 5 କିଲୋମିଟର ପର୍ଯ୍ୟନ୍ତ ଏହା ମୋଟେଇ ଅଛି। କେତେ କିଲୋମିଟର ପର୍ଯ୍ୟନ୍ତ 5 କିଲୋମିଟର ପର୍ଯ୍ୟନ୍ତ ଏହା ଏହାର ମୋଟେଇ ଅଛି। ତ ଏହା ମନେ ରଖିବାକୁ ପଡ଼ିବ ଯେ ଭୂତ୍ୟ ସ୍ତରଟି ସାଧାରଣତଃ ଭାବେ ମହାଦେଶରୁ ଆମେ ଯେତେବେଳେ ତଳକୁ ଆମେ ଯିବା ତଳକୁ ଯେତେବେଳେ ଆମେ ଗତି କରିବା ତ ଦେଖିବା ଯେ ମହାଦେଶରୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଭୂତ୍ୟ ସ୍ତରଟି ମୋଟେଇ ଅଛି 50 କିଲୋମିଟର ପର୍ଯ୍ୟନ୍ତ ଅଛି। ତା ସହିତ ମହାସାଗର କ୍ଷେତ୍ରରୁ ଆମେ ଯେତେବେଳେ ବିଚାର କରୁଛି ଏହା 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି ବା ତଳକୁ ଅଛି। ତା ସହିତ ଏହି ଭୂତ୍ୟଗର ତାର ଗଠନକୁ ଯେତେବେଳେ ଆମେ ଦେଖିବା ବା ଗଠନ ବିଷୟରେ ଆମେ ଯେତେବେଳେ ବିଚାର କରିବା ତ ଏହା କେଉଁ ଧାତୁ ଦ୍ୱାରା ଗଠିତ ହେଇଛି ତା ସହିତ ଆମେ ଯେତେବେଳେ ଦେଖିବା ତ ଏହା ମହାସାଗର ବା ମହାସାଗରରୁ ଯେଉଁଟା କହୁଛି ମହାସାଗରରୁ ଯେଉଁ ଭୂତ୍ୟଗଟି ଗଠିତ ହେଇଛି ତାହା ସାଧାରଣତଃ ଭାବେ ସିଲିକା ସିଲିକା ଓ ଆଲୁମିନାର ଗଠିତ ହେଇଛି। ଆମେ ଯେତେବେଳେ ଭୂତ୍ୟ ସ୍ତରର କଥା କହୁଛେ ଭୂତ୍ୟର ମହାଦେଶରୁ ଯେଉଁ ଭୂତ୍ୟଟା ଅଛି ତ ସେଇ ଗୁଡ଼ିକ କେଉଁଠାରେ ଗଠିତ ପିଲାମାନେ ସିଲିକା ଏବଂ ଆଲୁମିନାରେ ଗଠିତ ହେଇଛି। ତା ସହିତ ମହାସାଗରର କଥାକୁ ଆମେ ଯେତେବେଳେ ବିଚାର କରିବା ମହାସାଗର ନିମ୍ନରୁ ଯେଉଁ ଭୂତ୍ୟ ସ୍ତରଟି ପାଇବା ଏହା କେଉଁଥିରେ ଗଠିତ ପିଲାମାନେ ଏହା ମୁଖ୍ୟତଃ ଭାବେ ସିଲିକା ଏବଂ ମ୍ୟାଗ୍ନେସିୟମରେ ଗଠିତ ସିଲିକା ଏବଂ ମ୍ୟାଗ୍ନେସିୟମରେ ଗଠିତ। ସିଲିକା ଏବଂ ମ୍ୟାଗ୍ନେସିୟମରେ ଗଠିତ। ତା ସହିତ ଆମେ କହିପାରିବା ଯେ ମନେ ରଖିବା ପାଇଁ ବା ମହାଦେଶରେ ଯେଉଁ ଭୂତ୍ୟଟା ଅଛି ତାହାକୁ ଆମେ ସିଆଲ ବୋଲି କହିପାରିବା। କ'ଣ କହିପାରିବା ପିଲାମାନେ ସିଆଲ ବୋଲି ଆମେ କହିପାରିବା। ସିଆଲର ଅର୍ଥ ହେଉଛି ଯେ ସିଟି ହେଲା ସିଲିକନ ବା ସିଲିକା ତା ସହିତ ଆଲ୍ଟି ହେଲା ଆଲୁମିନା। ଠିକ୍ ସେହିଭଳି ଭାବେ ମହାସାଗରରେ ଯେଉଁ ଭୂତ୍ୟ ସ୍ତରଟି ଅଛି ତାହାକୁ ଆମେ କ'ଣ କହିପାରିବା ସୀମା କହିପାରିବା। କ'ଣ କହିପାରିବା ପିଲାମାନେ ସୀମା ସୀମା ଅର୍ଥାତ୍ ସିତି ହେଲା ସିଲିକା ଏବଂ ମାତି ହେଲା ମ୍ୟାଗ୍ନେସିୟମ। ଠିକ୍ ଏହିଭଳି ଭାବରେ ଭୂତ୍ୟ ସ୍ତରଟି ଗଠିତ ହେଇଛି ଏବଂ ଭୂତ୍ୟ ସ୍ତରଟି କେଉଁଥିରେ ଗଠିତ ଏଇଟା ମନେ ରଖିବାକୁ ନିହାତି ଭାବେ ପଡ଼ିବ। ତା ସହିତ ଏହା ଥିଲା କେଉଁଟା ଭୂତ୍ୟ ଥିଲା ପୃଥିବୀର ସଭା ଉପରେ ଅର୍ଥାତ୍ ପୃଥିବୀର ଉପର ସ୍ତରରେ ଦେଖାଯାଉଥିଲା ଏବଂ ଏହାର ମୋଟେଇ କଥା ଯେତେବେଳେ କହୁଛେ ତ ଏହି ତିନୋଟି ସ୍ତର ମଧ୍ୟରୁ ଏହାର ଯେତେ ବା ତାର ବ୍ୟାସାର୍ଦ୍ଧ କ୍ଷେତ୍ରକୁ ଆମେ ଯେତେବେଳେ ମଧ୍ୟ ଦେଖିବା ତାର ମୋଟେଇ କ୍ଷେତ୍ରକୁ ଯେତେବେଳେ ଦେଖିବା ମଧ୍ୟ ଏହା ସବୁଠାରୁ କମ୍ ବା ଭୂତ୍ୟଗ୍ର ସ୍ତରଟି ସବୁଠାରୁ କମ୍ ହୋଇଥାଏ। ତାପରେ ଦେଖିବା ଆମେ କ'ଣ ଦ୍ୱିତୀୟ ସ୍ତର ଯେଉଁଟା ଦ୍ୱିତୀୟ ସ୍ତର ଅଛି କେଉଁଟା ମାଣ୍ଟାଲ ଦ୍ୱିତୀୟ ସ୍ତର ଯେଉଁଟା ଅଛି ମାଣ୍ଟାଲ ବିଷୟରେ ଆମେ ଆଲୋଚନା କରିବା। ମାଣ୍ଟାଲକୁ ଆମେ ଆଲୋଚନା କରିବା ତ ଯେତେବେଳେ ଆମେ ଦେଖୁଛେ ତ ପ୍ରଥମ ସ୍ତର ଭୂତ୍ୟଗର ତାର ତଳରେ ସାଧାରଣତଃ ଭାବେ ଯେଉଁ ସ୍ତରଟି ପାଇବା ତାହା ହେଉଛି ମାଣ୍ଟାଲ ବା ମାଣ୍ଟାଲ ସ୍ତର ବୋଲି କହିବା। ତା ସହିତ ମାଣ୍ଟାଲ ସ୍ତରକୁ ଆମେ ମଧ୍ୟମଣ୍ଡଳ ବୋଲି ମଧ୍ୟ କହିଥାଉ। କାରଣ ହେଉଛି ଏହା ବା ମାଣ୍ଟାଲଟା ଭୂତ୍ୟଗ ଏବଂ କୋର୍ ଦୁଇଟି ସ୍ତରର ମଧ୍ୟରେ ଯେହେତୁ ଅଛି ତେଣୁ ତାହାକୁ ଆମେ ମଧ୍ୟମଣ୍ଡଳ ବୋଲି ମଧ୍ୟ ଆମେ କହିପାରିବା। ତା ସହିତ ଏଇ ମାଣ୍ଟାଲର ଗଠନକୁ ଆମେ ଯେତେବେଳେ ଦେଖିବା ଏଇ ମାଣ୍ଟାଲଟା ସାଧାରଣତଃ ଭାବେ ତାର ଗଠନ କାହା କେଉଁ କେଉଁ ଧାତୁକୁ ନେଇ ଗଠିତ ପିଲାମାନେ ମାଣ୍ଟାଲଟା ଗଠନ ଆମେ ଯେତେବେଳେ ଦେଖିବା ମାଣ୍ଟାଲର ଗଠନଟା ସାଧାରଣତଃ ଭାବେ ସିଲିକା ସିଲିକା ଏବଂ ମ୍ୟାଗ୍ନେସିୟମକୁ ନେଇ ଗଠିତ ସିଲିକା ଏବଂ ମ୍ୟାଗ୍ନେସିୟମକୁ ନେଇ ଗଠିତ ହୋଇଥାଏ। ଯେତେବେଳେ ମାଣ୍ଟାଲକୁ ଆମେ ଦେଖୁଛେ ତ ତାହା ସିଲିକା ଏବଂ ମ୍ୟାଗ୍ନେସିୟମ ଏଭଳି ଦୁଇଟି ଧାତୁରେ ହିଁ ଗଠିତ ହୋଇଥାଏ। ତା ସହିତ ମାଣ୍ଟାଲ ସ୍ତରରେ କ'ଣ ହୋଇଥାଏ ପିଲାମାନେ ଯେତେବେଳେ ମାଣ୍ଟାଲକୁ ଆମେ ଯେତେବେଳେ ଯାଉଛେ ତ ମାଣ୍ଟାଲରେ ଯେଉଁ ଶିଳା ଗୁଡ଼ିକ ଥାଏ ବା ଯେଉଁ ଶିଳା ଗୁଡ଼ିକ ଆମେ ଦେଖିବାକୁ ପାଇଥାଏ ଏହି ଶିଳା ଗୁଡ଼ିକ ସାଧାରଣତଃ ଭାବରେ ଅର୍ଦ୍ଧ ତରଳ ଅବସ୍ଥାରେ ଆମେ ଦେଖିବାକୁ ପାଇଥାଉ ଏବଂ ତାହାକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ ତାହାକୁ ଆମେ ମାଗ୍ମା ବୋଲି କହିଥାଏ। ତାହା ପରବର୍ତ୍ତୀ ବା ପର ଭିଡ଼ିଓରେ ଆମେ କ'ଣ କରିବା ତାହାକୁ ବୁଝିବାକୁ ଚେଷ୍ଟା କରିବା।
ତା ସହିତ ମାଣ୍ଟାଲର ତାର ମୋଟେଇ କଥା ଆମେ ଯେତେବେଳେ କହୁଛେ ବା ମାଣ୍ଟାଲର ତାର ମୋଟେଇ କଥା ଯେତେବେଳେ କହୁଛେ ତ ତାହା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି ପିଲାମାନେ 2900 କିଲୋମିଟର ପର୍ଯ୍ୟନ୍ତ କେତେ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି କେତେ 2900 କିଲୋମିଟର ପର୍ଯ୍ୟନ୍ତ ତଳକୁ ବ୍ୟାପିକି ଅଛି ଏବଂ ଏଇ ମାଣ୍ଟାଲ ସ୍ତରରେ ବିଭିନ୍ନ ପ୍ରକାର ଯେଉଁ ଶିଳା ଗୁଡ଼ିକ କୁହାଯାଉଥିଲା ତାହା ଅର୍ଦ୍ଧ ତରଳ ଅବସ୍ଥାରେ ମଧ୍ୟ ଥାଏ ଏବଂ ମାଣ୍ଟାଲ ସ୍ତରଟି ମାତ୍ର ଏତେ ମନେ ରଖିବାକୁ ପଡ଼ିବ ଯେ ମାଣ୍ଟାଲ ସ୍ତରର ଗଠନଟି ସାଧାରଣତଃ ଭାବେ ସିଲିକା ଏବଂ ମ୍ୟାଗ୍ନେସିୟମକୁ ନେଇ ଗଠିତ ତା ସହିତ ମାଣ୍ଟାଲକୁ ମଧ୍ୟମଣ୍ଡଳ ବୋଲି ମଧ୍ୟ କୁହାଯାଇଥାଏ ତା ସହିତ ମାଣ୍ଟାଲର ତାର ମୋଟେଇ କଥା ଆମେ ଯେତେବେଳେ କହୁଛେ ତ ଏହା 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଥାଏ ତା ସହିତ ତୃତୀୟ ନମ୍ବର ସ୍ତରକୁ ଆମେ ଯେତେବେଳେ ଯିବା ତ ତୃତୀୟ ନମ୍ବର ସ୍ତରରେ ଆମେ ଦେଖିବା ଯେ କୋର୍ କ'ଣ ଅଛି ପିଲାମାନେ କୋର୍ ତୃତୀୟ ନମ୍ବର ସ୍ତରଟି ଅଛି କୋର୍ ଏବଂ ସବୁଠାରୁ ଭିତରେ ଥିବା ସ୍ତରଟି କ'ଣ ସବୁଠାରୁ ଭିତରେ ଥିବା ସ୍ତରଟି ହେଉଛି ମଧ୍ୟ କୋର୍ କୋର୍ର କଥାକୁ ଆମେ ଯେତେବେଳେ ଆଲୋଚନା କରିବା ଆଚ୍ଛା ପିଲାମାନେ ଆମେ ଯେତେବେଳେ ଯିବା ଆମେ ପୃଥିବୀର ତୃତୀୟ ସ୍ତରକୁ ଯେତେବେଳେ ଆମେ ବିଚାର କରିବା ପୃଥିବୀର ତୃତୀୟ ସ୍ତରଟି ହେଉଛି କୋର୍ ଏବଂ ପୃଥିବୀର ଯେଉଁ ତିନୋଟି ସ୍ତର କଥା ଆମେ କହୁଛେ ସର୍ବନିମ୍ନ ସ୍ତରଟି ହେଉଛି କୋର୍ ଏବଂ ଏହି କୋର୍ଟି ଆମେ ପୃଥିବୀର ସାଧାରଣତଃ ଭାବେ ତାହା ଭିତରେ ଆମେ ଦେଖିବାକୁ ପାଇଥାଉ ଅର୍ଥାତ୍ ସର୍ବଦା ଭିତର ସ୍ତରରେ ମଧ୍ୟ ଆମେ ତାହାକୁ ଦେଖିବାକୁ ପାଇଥାଉ ତ କହିପାରିବା ଆମେ ବା ଆଲୋଚନା କରିବା କୋର୍ ବିଷୟରେ କୋର୍ ହେଉଛି ପୃଥିବୀର ସର୍ବନିମ୍ନ ସ୍ତର ଏବଂ ଏହି କୋର୍ କାହାକୁ ନେଇ ଗଠିତ ପିଲାମାନେ କୋର୍ଟି ସାଧାରଣତଃ ଭାବେ ନିକେଲ ଏବଂ ଫେରସକୁ ନେଇ ଗଠିତ ଫେରସ ମାନେ ପିଲାମାନେ କ'ଣ ଫେରସ ମାନେ ଲୋହ ବୋଲିକରି ଆମେ କହିପାରିବା ତ ତାହାର ସର୍ଟ ଫର୍ମକୁ ଯେତେବେଳେ ଆମେ ଦେଖିବା ତ ସର୍ଟ ଫର୍ମରେ ଏହା ଲେଖା ଦେଇପାରେ ନିଫେ ନି ଫେ ବୋଲି ଆମେ କହିଥାଉ ଅର୍ଥାତ୍ ଏହି କୋର୍ଟି କାହା ଦ୍ୱାରା କେଉଁ କାହା କେଉଁ ଧାତୁ ଦ୍ୱାରା ଗଠିତ ଏହି କୋର୍ଟି ସାଧାରଣତଃ ଭାବେ ନିଫେ ଦ୍ୱାରା ଗଠିତ ଅର୍ଥାତ୍ ନିକେଲ ଏବଂ ଫେରସ ଦ୍ୱାରା ଏହା ଗଠିତ ହୋଇଥାଏ ତା ସହିତ ଆମେ ଦ୍ୱିତୀୟ କଥା ଯେତେବେଳେ ବିଚାର କରିବା ଏହାର ବ୍ୟାସାର୍ଦ୍ଧ କଥା ଯେତେବେଳେ ଆମେ ବିଚାର କରିବା ତ ଏହି କୋର୍ର ବ୍ୟାସାର୍ଦ୍ଧ ସାଧାରଣତଃ ଭାବରେ କେତେ କିଲୋମିଟର ପର୍ଯ୍ୟନ୍ତ ବା 3500 କିଲୋମି�ର ପର୍ଯ୍ୟନ୍ତ କେତେ କିଲୋମିଟର ପର୍ଯ୍ୟନ୍ତ ପିଲାମାନେ 3500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି ବା ଏହାର ବ୍ୟାସାର୍ଦ୍ଧ କଥାକୁ ଆମେ ଯେତେବେଳେ ବିଚାର କରୁଛେ ତା ସହିତ ଏଇ ଯେଉଁ କୋର୍ର କଥା କୁହାଯାଉଛି କୋର୍ ଯେତେବେଳେ ଆମେ ଦେଖୁଛୁ ଏଇ କୋର୍ରେ ତାର ତାପମାତ୍ରା ମଧ୍ୟ ହେଉଛି ସର୍ବାଧିକ ତାପମାତ୍ରା ସର୍ବାଧିକ ହୋଇଥାଏ ଆମେ ଦୁଇଟି ସ୍ତର କଥା ଯେତେବେଳେ ବିଚାର କରୁଛେ ପୃଥିବୀ ଏବଂ ମାଣ୍ଟାଲର କଥା ଯେତେବେଳେ ବିଚାର କରୁଛେ ତା ମଧ୍ୟରୁ ଏଇ କୋର୍ରେ ଆମେ ଅଧିକ ତାପମାତ୍ରା ଆମେ ଦେଖିବାକୁ ପାଇଥାଉ କୋର୍ରେ ଅଧିକ ତାପମାତ୍ରା ଆମେ ଦେଖିବାକୁ ପାଇଥାଏ ସାଧାରଣତଃ ଭାବେ କେତେ କିଲୋ କେତେ ତାପମାତ୍ରା ହେଇପାରେ ପିଲାମାନେ କୋର୍ରେ ଆମେ 6000 ଡିଗ୍ରୀ ସେଲସିୟସ୍ କେତେ 6000 ଡିଗ୍ରୀ ସେଲସିୟସ୍ ଆମେ ଦେଖିବାକୁ ବା ତାର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍ ହୋଇଥାଏ ଯାହାକି ସୂର୍ଯ୍ୟର ତାର ଉପର ସ୍ତରକୁ ଯେତେବେଳେ ଦେଖିବା ତ ସୂର୍ଯ୍ୟର ଉପର ସ୍ତରରେ ହୋଇଥାଏ 6000 ଡିଗ୍ରୀ ସେଲସିୟସ୍ ତାହା ସହିତ ସମାନ ହୋଇ ରହିଥାଏ ତ ମୋଟାମୋଟି ଭାବରେ ଏଇଟା ଥିଲା ତିନୋଟି ସ୍ତରର ତାର ଆଲୋଚନା କୋକଟା ଥିଲା ମାଣ୍ଟାଲ ବା ସରି ଭୂତ୍ୟକ ମାଣ୍ଟାଲ ଏବଂ କୋର୍ ତା ସହିତ ଆମେ ବହିରେ ଦିଆଯାଇଥିବା ଅନେକ ତଥ୍ୟ ଗୁଡ଼ିକୁ ଯେତେବେଳେ ଦେଖିବା ବହି ପୃଷ୍ଠାରେ ଗୋଟିଏ ତଥ୍ୟ ଦିଆଯାଇଛି ଦେଖନ୍ତୁ ପିଲାମାନେ ତ ସେଗୁଡ଼ିକକୁ ଟିକେ ଆଲୋଚନା କରିନେବା ଏବଂ ଦେଖିବା ସେହି ତଥ୍ୟ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏହି ଇମ୍ପୋର୍ଟାଣ୍ଟ ଯେହେତୁ ଏହା ପରୀକ୍ଷାରେ ମଧ୍ୟ ପଡ଼ିପାରେ ତା ସହିତ ଆମେ ଏହି ତଥ୍ୟକୁ ଯେତେବେଳେ ଆଲୋଚନା କରୁଛେ ତ ପ୍ରଥମେ ଦେଖିବା ଯେ ଯେଉଁ ଭୂତ୍ୟକ ସ୍ତର ଅଛି ଭୂତ୍ୟକ ସ୍ତରରୁ ଆମେ ମଣିଷମାନେ କେତେ ଗାଢ଼ତା ପର୍ଯ୍ୟନ୍ତ ସେମାନେ ଖୋଳି ପାରିଛନ୍ତି ବା ତଳକୁ ସେମାନେ କେତେ ଗାଢ଼ତା ପର୍ଯ୍ୟନ୍ତ ଖୋଲି ପାରିଛନ୍ତି ତାହାକୁ ଆମେ ପ୍ରଥମେ ଦେଖିବା ତ ମଣିଷମାନେ କ'ଣ କରିଛନ୍ତି ମଣିଷମାନେ ଦକ୍ଷିଣ ଆଫ୍ରିକା ଯେଉଁ ଦେଶଟି ଅଛି ପିଲାମାନେ ମନେଥିବ ଏଇ ଦକ୍ଷିଣ ଆଫ୍ରିକାରେ ସାଧାରଣତଃ ଭାବରେ ଏହାର ବା ଭୂତ୍ୟକରୁ ନିମ୍ନକୁ କେତେ କିଲୋମିଟର ପର୍ଯ୍ୟନ୍ତ ଖୋଳି ପାରିଥିଲେ ବା କେତେ ପର୍ଯ୍ୟନ୍ତ ତାହା ଗାତ କରିପାରିଥିଲେ ତାହା ସାଧାରଣତଃ ଭାବେ ଦକ୍ଷିଣ ଆଫ୍ରିକାର କେଉଁଠାରେ ଦକ୍ଷିଣ ଆଫ୍ରିକାରେ 4 କିଲୋମିଟର ପର୍ଯ୍ୟନ୍ତ ତଳକୁ ସେମାନେ ଗାତ ଖୋଲି ପାରିଥିଲେ କେତେ କିଲୋମିଟର ପର୍ଯ୍ୟନ୍ତ ପିଲାମାନେ 4 କିଲୋମିଟର ପର୍ଯ୍ୟନ୍ତ କିନ୍ତୁ ପରେ ପରେ କ'ଣ ହେଲା ତେଳର ଅନୁସନ୍ଧାନ ପାଇଁ ଯେଉଁ ଇଞ୍ଜିନିୟର ମାନେ ଥିଲେ ସେଇ ଇଞ୍ଜିନିୟର ମାନେ କ'ଣ କରିଥିଲେ ଆଉ 2 କିଲୋମିଟର କୋଡ଼ି ଦେଇଥିଲେ ଆଉ କେତେ 2 କିଲୋମିଟର କୋଡ଼ି ଦେଇଥିଲେ ତ 2 କିଲୋମିଟର କୋଡ଼ିବା ପରେ ତାହା 6 କିଲୋମିଟର ପର୍ଯ୍ୟନ୍ତ ତାହା ପୃଥିବୀରେ 6 କିଲୋମିଟର ପର୍ଯ୍ୟନ୍ତ ତାହା ଗାଢ଼ତା ଅଛି ତା ସହିତ ଆମେ ଯେତେବେଳେ ଦ୍ୱିତୀୟ କଥାକୁ ଆମେ ଯେତେବେଳେ ବିଚାର କରୁଛେ ଏଇଟା ଥିଲା ପ୍ରଥମ କଥା ଯେ ଆମେ ଭୂତ୍ୟକରୁ ବା ତଳକୁ କେତେ କିଲୋମିଟର ପର୍ଯ୍ୟନ୍ତ ଗାତ କରାଯାଇଛି ଦକ୍ଷିଣ ଆଫ୍ରିକା 4 କିଲୋମିଟର ଥିଲା କିନ୍ତୁ ଇଞ୍ଜିନିୟର ମାନେ ତୈଳ ଅନୁସନ୍ଧାନ ପାଇଁ ସେମାନେ ଆଉ 2 କିଲୋମିଟର ପଡ଼ିଲେ ଏବଂ କେତେ ଟୋଟାଲ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଅଛି ଏହା ହେଉଛି ସର୍ବାଧିକ ତା ସହିତ ଆଉ କ'ଣ କରିପାରିବା ଆମେ
ଯୋଉଟା ଅଛି ସମୁଦ୍ରର ନିମ୍ନରୁ ଆମେ ଯେତେବେଳେ ଦେଖିବା, ଅର୍ଥାତ୍ ଯେତେବେଳେ ଗୋଟେ ପୃଥିବୀ କଥା ଆମେ କହୁଛେ, ତ ସମୁଦ୍ରର ତାର ନିମ୍ନରୁ ଯେତେବେଳେ ଦେଖିବା, ତ ପୃଥିବୀର ତାର ମଧ୍ୟ ବା ମଧ୍ୟଟାକୁ ଯେତେବେଳେ ଯିବା ବା ମଧ୍ୟବିନ୍ଦୁକୁ ଯିବା ଯୋଉଟାକି କୋର୍ ଅଛି, ତ ସେ ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖିବା, ତ ତାର କିଲୋମିଟର ବା ତାର ଡିଷ୍ଟାନ୍ସ କଥା ଆମେ ଯେତେବେଳେ କହିବା, ଏଇ ଡିଷ୍ଟାନ୍ସଟା ହଉଛି କେତେ କିଲୋମିଟର ପର୍ଯ୍ୟନ୍ତ ପିଲାମାନେ, ବା ପୃଥିବୀର ଭୂତ୍ୟଗ୍ରହ କୋର୍ ପର୍ଯ୍ୟନ୍ତ ଅର୍ଥାତ୍ ମଧ୍ୟ ପୃଥିବୀର ମଧ୍ୟ ଭାଗକୁ ତାର କିଲୋମିଟର ହଉଛି କେତେ, 6400 କିଲୋମିଟର। କେତେ କିଲୋମିଟର ପିଲାମାନେ, 6400 କିଲୋମିଟର, ଏହା ମନେ ରଖିବାକୁ ପଡ଼ିବ। ତା ସହିତ ପୃଥିବୀର ଆମେ ବ୍ୟାସାର୍ଦ୍ଧ କଥାକୁ ଯେତେବେଳେ ଆମେ ବିଚାର କରୁଛେ, କେଉଁ କଥାକୁ, ବ୍ୟାସାର୍ଦ୍ଧ କଥାକୁ ଆମେ ଯେତେବେଳେ ବିଚାର କରୁଛେ, ତ ହାରାହାରି ବ୍ୟାସାର୍ଦ୍ଧ କଥା ଆମେ ଯେତେବେଳେ କହୁଛେ, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କଥା ଆମେ ଯେତେବେଳେ କହୁଛେ, ହାରାହାରି ବ୍ୟାସାର୍ଦ୍ଧ ତାହା ସାଧାରଣତଃ ଭାବେ କେତେ, 7371 କିଲୋମିଟର ପର୍ଯ୍ୟନ୍ତ ରହିଛି। ତାର ବ୍ୟାସାର୍ଥ କେତେ ପିଲାମାନେ, ବ୍ୟାସାର୍ଥ ହେଉଛି ସରି ସରି 7000 ନୁହେଁ, 6371 କିଲୋମିଟର। କେତେ, 6371 କିଲୋମିଟର, ଏବଂ ତାର ମଧ୍ୟଭାଗକୁ ଯେତେବେଳେ ଆମେ ବିଚାର କରୁଛେ, ତାହା ହେଉଛି 6400 କିଲୋମିଟର ପର୍ଯ୍ୟନ୍ତ। ତା ସହିତ ଭୂତ୍ୟଗ୍ର ତାର ଯେଉଁ ତିନୋଟି ସ୍ତର କଥା ଆମେ ବିଚାର କରିଥିଲା, ତ ଭୂତ୍ୟଗ୍ର ତାର ମୋଟେଇ କଥା ଆମେ ଯେତେବେଳେ ଦେଖିବା ବା ତାର ଘନଫଳକୁ ଯେତେବେଳେ ଆମେ ବିଚାର କରିବା, ତ ଭୂତ୍ୟଗ୍ର ଘନଫଳ ବା ଘନଫଳକୁ ଆମେ ଯେତେବେଳେ ବିଚାର କରୁଛେ, ଏ ତିନୋଟି ସ୍ତରର ଘନଫଳକୁ ଆମେ ଯେତେବେଳେ ବିଚାର କରୁଛେ, ତ ଭୂତ୍ୟଗ୍ର ତାର ଘନଫଳ କେତେ, ଭୂତ୍ୟଗ୍ର ତାର ଘନଫଳ ହେଉଛି ପିଲାମାନେ କେତେ, 0.5। ତା ସହିତ ମାଣ୍ଟାଲର କଥାକୁ ଆମେ ଯେତେବେଳେ କହୁଛେ, ମାଣ୍ଟାଲ ସ୍ତରର କଥାକୁ ଆମେ ଯେତେବେଳେ ବିଚାର କରୁଛେ, ତାର ଘନଫଳ ହେଉଛି କେତେ, ସମ୍ପୂର୍ଣ୍ଣ ରୂପେ କେତେ, 16.5 ରହିଥାଏ। ତା ସହିତ କୋର୍କୁ ଆମେ ଯେତେବେଳେ ଦେଖିବା, କୋର୍ଟି ହେଉଛି କେତେ ପିଲାମାନେ, କୋର୍ର ଘନଫଳକୁ ଆମେ ଯେତେବେଳେ ବିଚାର କରୁଛେ, କୋର୍ର ଘନଫଳ ହେଉଛି କେତେ, 83। ତ ଏ ହେଉଛି ମୋଟ କଥା, ଇଏ ହେଉଛି ସମ୍ପୂର୍ଣ୍ଣ ଡାଟା। ଭୂତ୍ୟ ହେଉଛି 0.5, ମାଣ୍ଟାଲ ହେଉଛି 16.5 ବା 16.5 ବୋଲି କହିପାରିବା, କୋର୍ ହେଉଛି 83। ତ ଇଏ ଥିଲା ମୋଟ। ତ ପିଲାମାନେ ଏତିକି, ଆଜି ଆମେ କ'ଣ ପଢ଼ିଲା, ଭୂତ୍ୟ, ମାଣ୍ଟାଲ ଏବଂ ଯେଉଁଟା ଅଛି କୋର୍, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏବଂ ଯେଉଁ ଗୁଡ଼ିକ ଅଛି ସେଗୁଡ଼ିକକୁ ମଧ୍ୟ ଆଲୋଚନା କରିବା। ସେତେବେଳ ପର୍ଯ୍ୟନ୍ତ ଗୁଡ଼ ବାଏ।